କଳାହାଣ୍ଡି ଜିଲ୍ଲାରେ ପୁଣି ଲଜ୍ଜା। କଳାହାଣ୍ଡିର ଏମ୍ ରାମପୁର ସହରରେ ଏକ ଦିବ୍ୟାଙ୍ଗ ଯୁବତୀ ଦୁଷ୍କର୍ମର ଶିକାର ହୋଇଛି। ଏନେଇ ପୀଡ଼ିତାର ପରିବାର ଲୋକେ ଏମ୍ ରାମପୁର ଥାନାରେ ଏତଲା ଦେଇଛନ୍ତି ଓ ଥାନାରେ ମାମଲା ମଧ୍ୟ ରୁଜୁ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସହରରେ ମେନ୍ ରୋଡ୍ରେ ମୋହନ ସତନାମୀଙ୍କ ଦିବ୍ୟାଙ୍ଗ ଭଉଣୀକୁ ପଡ଼ୋଶୀ ଘର ଯୁବକ ରାକେଶ ନାୟକ ବୁଲି ଯିବାକୁ କହି ଜୋର ଜବରଦସ୍ତ ମୋଟର ସାଇକେଲରେ ବସାଇ ଏକ ନିଛାଟିଆ ସ୍ଥାନକୁ ନେଇ ଦୁଷ୍କର୍ମ କରିଥିଲା। ଏହାପରେ ଯୁବତୀକୁ ଏହି ଘଟଣା ଘରେ ନ କହିବାକୁ କହିଥିଲା। ଏହି ଘଟଣା କହିଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲା। ଏହି ଘଟଣାରେ ଯୁବତୀର ଦେହରେ କ୍ଷତଚିହ୍ନ ରହିଛି। ଯୁବତୀ ନିଜ ପରିବାରରେ କହିଲା ପରେ ଘର ଲୋକ ଥାନାରେ ଏତଲା ଦେଇଛନ୍ତି। ଥାନାରେ ମାମଲା ରୁଜୁ ହୋଇ ଡାକ୍ତରୀ ମାଇନା ପାଇଁ ପଠାଯାଇଛି ଏବଂ ଏନେଇ ତଦନ୍ତ ଚାଲିଛି। ଘଟଣା ତ ହେଉଛି କାଲି ସନ୍ଧ୍ୟାର, ଆଉ ସନ୍ଧ୍ୟା 5ଟାରେ ଝିଅ ଘରକୁ ଗଲା ବେଳେ ତାପରେ ସେନୁ ଜଣେ ରାକେଶ ବୋଲି ପିଲା ଆମର ଘର ଦୋକାନ ସାମ୍ନାର ପିଲା ସେ ନେଇଗଲା କେନାଡ଼େ ଆଜ୍ଞା। ତାପରେ ନେଇକିନା ତାକେ ଗୋଟେ ମିଛାଟିଆ ଜାଗାନେ ଦୁଷ୍କର୍ମ କରିଛେ ବୋଲି ଝିଅ ଆସିଲା ପରେ ଆମେ ପଚାରିଲୁ ଯେ କହୁଛେ ଆଜ୍ଞା। ତ ଆମେ ଝିଅକେ ଖୋଜାଖୋଜି କଲୁ ଆଜ୍ଞା, ବହୁତଟେ ଖୋଜା କଲା ପରେ ଥାନାନେ ଆସିକିରି ରଣପୁର ଥାନାନେ ଆମେ ଏଫଆଇଆର୍ ଦେଇଛୁ। ଏଫଆଇଆର୍ ଦେଲା ପରେ ବି ଖୋଜାଖୋଜି କଲା ପରେ ଆମେ ଯାଇକିନା ଆଜ୍ଞା ଗୋଟେ ଜାଗାରୁ ଝିଅକେ ଆସିଥିଲା ଦୁଇ ଜଣ ବାଇକ୍ରେ ରାକେଶ ଆଉ ସେ ଝିଅ। ତ ଆମେ ଝିଅକେ ଚିହ୍ନିଲା ପରେ ସେ କହିଲା ଦେଖଲୁ ଆଉ ଆମେ ଆମର ପଡ଼ା ପାଖେ ଦେଖିଲାକେ ଝିଅକେ ଟାଣି ଆମର ଗୌରୀ ଆସୁଛି ବୋଲିକିରି କହିଲୁ। ଗୌରୀ ଗୌରୀ କହିଲାକେ ସେ ଲୋକଟା ଗାଡ଼ିକେ ସ୍ଲୋ କଲା, ସ୍ଲୋ କଲାରୁ ଆମେ ଓହ୍ଲେଇଲୁ ଓହ୍ଲେଇଲୁ ଆଉ କାହିଁ ନେଇଛୁ ବୋଲାକେ ମୁଇଁ ଜୋସ୍ରେ ଥିଲି ନେଇଛି ବୋଲିକରି କହିଲା। ସେତ୍କି କହିଲା ଆଜ୍ଞା ଘରକେ ସେ ପଲେଇଗଲା। ତାପରେ ଆଜ୍ଞା ଏତେ ପଚରା ଉଚରା କଲେ ପରେ ଝିଅ ମତେ ବହୁତ ଅତ୍ୟାଚାର କରିଛେ ଆଉ ମାରିଦେମି, ତତେ ତୁ ଘରକେ ଯିବୁ ବୋଲେ ନେଇ କହିବୁ ବୋଲେ ଛାଡ଼ିଦେମି, ନହେଲେ ତୁ ଘରକେ ଯିବୁ ଏଟା ତତେ କହିବୁ ବୋଲେ ନେଇ କେ ତମର ଘର ପରିବାରକେ ମାରବି, ତତେ ମାରିଦେବି ବୋଲି କହିଲାକେ ଝିଅ ବହୁତ ଅନୁରୋଧ ବିନତି କଲା ପରେ ଆଜ୍ଞା ଝିଅକେ ଛାଡ଼ିଦେଲେ ଛାଡ଼ିଦେଲେ ଆଉ ଛାଡ଼ିଦେଲା। ତାପରେ ଆଜ୍ଞା ତାର କେତେ ସାହାଯ୍ୟ ଆସିଲା ଆମ ଘରକେ ଆଉ ପାରେ, ଆମେ ଏକା ଥିଲୁ ଆଜ୍ଞା, ମୋର ଶାଶୁ ଥିଲେ ମୁଇଁ ଥିଲି ଆଉ ଝିଅ ଥିଲା, ଆମେ ଟାଟି ଦେଇକିନା ଥିଲୁ। ତାପରେ ଆଜ୍ଞା ଆମ ଘରେ କିଏ ନେଇଥାଏ, ମୋର ହଜବେଣ୍ଡ ବି ନେଇଥାଏ, ଖୋଜାଖୋଜି କରିକି ବାହାରେ ଯାଇଥିଲେ। ତାପରେ ଆଜ୍ଞା ଆସିଲା ଆଉ ବହୁତ କଥା ମାନେ ଧମକି ମାନେ ଦେଲା ସେ। ଆପଣଙ୍କର କାଣ ଲାଗବେ ମୋର ନନ୍ଦ ଆଜ୍ଞା କାଣ ଚାହୁଁଛ, ପୁଲିସ କହିଲେ କାଣ କହିଲେ ପୁଲିସ ଦୁଷ୍କର୍ମ କରିଛି ଆର ଉଲଗ୍ନ କରିକିରି ସବୁ ମତେ ଅତ୍ୟାଚାର କରିଛେ, ସେଥିଲାଗି ଆମେ ତାକେ ସଜା ହଉ, କଡ଼ା ସେ କଡ଼ା ସଜା ହଉ ଆରୁ ତାକେ ଫାଶୀ ଦଣ୍ଡ ଏକା ଦିଆଯାଉ ଆଜ୍ଞା, ଆର ଆମକେ ଉଚିତ ମିଳୁ ଆଉ ଆମର ଭବିଷ୍ୟତରେ ଆମେ ଯେମିତିକିନି ସେଫ୍ଟି ହିସାବରେ ରହୁ ସେମିତି ଆମର ଉପର ପୁଲିସ ଅଧ୍ୟକ୍ଷ ମାନେ ସେମିତି ଆମର ଗୋଟେ ଏଟା ଅନୁରୋଧ ରକ୍ଷା କରୁନ୍ ଆର ଆଉ ଆମକେ ଯେମିତି ସମ୍ବୋଧନା ମିଳିବା। ମୁଇଁ ରିପୋର୍ଟ ପ୍ରେସ୍ ରିପୋର୍ଟର ବାଲେକେ ବି କହୁଛେ ଆଉ ଗାଁର ସବୁ ଲୋକେ ମୁଁ ଅନୁରୋଧ କରୁଛେ ଯେତେ ଆମର ସପୋର୍ଟ ନେ ଆସନ ନିଏ ମିଳୁ। ଆଉ ମୋତେ ଗାଡ଼ି ଲେଟ୍ ନେଲା ଆଉ ନେଇଗଲା, ହଁ ଆଉ କିନ୍ଦ୍ରେ କିନ୍ଦ୍ରେ ରଖିଲା, ହଁ ସବୁ ଭାବି ଭାବି ଦେଖ ଆଉ ତେରେ ତେରେ ଗିରେଇ କରି ପକାଲା ତ ଆଉ ଆଉ ତତେ ଆଖି ମୁଜି ଦେଲା, ହଁ ତାର ମୁଡ଼କି କିନ୍ଦ୍ରି କିନ୍ଦ୍ରି ଆଖି ମୁଜି ଦେଲା ଆଉ ତତେ ଅନୀତି କଲା ମା ହଁ ସେ କହିବାର ବ୍ୟୁରୋ ରିପୋର୍ଟ ଓଏନ୍ଏ।